हरिवंश पुराण प्रथम खंड देवगणଙ୍କର विष्णुपुरକୁ गमन। एथु अनंतरे पुणी परीक्ष रूपमणि संतोष होइले हरिहर नाम शुणी। कृतकृत होई मन मध्यरे विचारी कृतांजलि होई सुख मुनिଙ୍କୁ पचारी। भौमुनि प्रत्यक्षे तु हि परम ब्रह्म हरि अगाध ब्रह्म ध्यायी तु ब्रह्मा समसरी। शुणिली कंसर दिग विजे पुण्यवाणी अनेक पाप ध्वंसिले हरिवंश शुणी। एथु उत्तारे होइला कथा किस आन संक्षेपी कहिबा मोते व्यासंक नंदन। देवता मानंकु दुख अनेक जे देला बृहस्पतिंक वचने देवंकु छाड़िला। एड़े बड़ अन्याय से कंसासुर कला देवता मानंकु रथे बांधिण आनिला। मथुरापुर को बाही नेला वीरमणि अनेक शास्ति देइण छाड़ी देला पुणी। एथु उतारे से कंस पुणी कला किश एकथा संक्षेपी मोते कह व्यास शिष्य। अनेक मते नृपति विनयी होइला गड़ घाली से मुनिंक चरणे सुतिला। राजार जे भक्ति भाव देखी मुनिमणि बोलंती शुण कहिबा तोते दिव्यवाणी। सावधान होई तुह शुण महीपति कंसासुर भय पाई कंपे वसुमती। एथु अनंतरे पुणी केते दिन अंते सुधर्मा सभारे देवे बसिले समस्ते। मिशी प्रभाते जे उदय होई दिवाकर नित्य कर्म मान सारी देव पुरंदर। सुधर्मा सभारे बसी कले विहरण अछंती 33 कोटी देवगण जाण। अनंग सेन पंतर इंद्रपुत्र बेने छामुरे उभा होइले जोड़ीबेनी पाणी। विद्याधर गंधर्व जे सुर विलासिनी सुधर्मा सभारे आसी मिलिले तरुणी। जम सोम नईऋत देव वैश्वानर आदित्य पवन आदि वरुण कुबेर। शुक्र बृहस्पति आउ शनिश्चर बुध अष्टवसु मूले छंती सर्वसुर सिद्ध। वसुमती सहितरे आवर गोमात अष्ट अपसरी मूले उर्वशी सहित। 27 नक्षत्र जे 10 दिगपाल जोग करण जे जुग चारि मेघमाल। देव ऋषि राज ऋषि ब्रह्म ऋषि मूले शौनक विश्वदेवा मेली ऋषि कूले। डाकिनी पिशाची गण घेनी भैरवी स्वर्गमंच पातालर जेते देवा देवी। नंदी भ्रुकुटीर मूले 11 द्वारी क्षेत्रपाल विकाल जे काल आदि करी। विष्णुगण रुद्रगण ब्रह्मगण जेते अनंत तक्षक नाग कुलित सहिते। एविधि सवारे छंती देवता अनेक शंख पद्म महापद्म मणि कर्कोटक। पुष्पवंत हिमवंत पर्वतरपति मनु विश्वेश्वर आदि सप्त महाजति। त्रौंच महेंद्र विंध्य आदि गिरि नील अश्विनी कुमार विश्वावसु आदि ठूल। आवर्त संवर्त द्रोण पुष्कर जे मेघ। विषकुंभ शिव मूले 27 जोग कोटि सिद्ध मूले चित्रगुप्त जे पूर्ण। 27 नक्षत्र जे 11 करण सेहि सवार महिमा कहिबी मु केते। संक्षेपी कहिबा बुद्धि स्फुरु नाही चिते। स्फटिक दर्पण मान दिशे पंक्ति पंक्ति मध्याह्न आदित्य जेणी तार तेज ज्योति। रसाणीला सुना परी शोभा अटे श्रेणी धाड़ी धाड़ी नवरत्न विचित्र खंजणी। झीन पतनी सिंधुआ नेत पाटमान तहिरे लागी अछई सुध जे सुवर्ण। उभा खंजा त्रोण मान माणिक्ୟରେ होई वैदुर्य पुंजी पुंजी होई बसी छई। करण चित्रगुपद तहि जगुआली 14 मनुरे विश्वकर्मा अछि करी। हाँ इंद्र गोविंद चांदुआ सूची कम ज्योति बेढ़ाई बांधी अछई तार चौकती। चंपा नागेश्वर मल्ली बकुल पाटली चंपा नागेश्वर मल्ली बकुल पाटली। सुबास कुसुम तहि लंबे माली माली गजमुकुता झरारे माणिक्य मिशाई। चौपासे लंबाईछि ताहा कुजे नेई खंडित श्वेत चामर मान खंजी मूले सिंचिछि सुबास पाणी जे पणीर जले। जेवण सभारे हुंती वृद्धे नवजुवा तहिरे जे पटांतर आन किस देवा।
क्षुधा तृषାମାନ ତହିଁ ବିବର୍ଜିତ ହୋଇ ଧର୍ମ କଥା ବ୍ୟତିରେକେ ଆନ କଥା ନାହିଁ। ଦଇବରେ ବିକୃତ ହୋ ଦେଖ ନରପତି ଏମନ୍ତ ସମୟେ ଉଭା ହୋଇ ବସୁମତୀ। କେଶବାସ ଅସମ୍ଭାଳ ହୋଇ ବସୁନ୍ଧରୀ ଉଚ୍ଚରେ ରୋଦନ କରେ ଧର୍ମ କୁସୁମରୀ। ଦାନବଦ୍ୱାର ରୁଧିର ବହେ ଘନ ଘନ ଚିନ୍ତା ଭରେ ଦେବୀଙ୍କର ମନ ଛନ ଛନ। କ୍ଷଣ କ୍ଷଣ ଲୋଟି ଉଠି ପଡ଼ି ମହି ତଳେ ତ୍ରାହି ବିଧାତା ବୋବାଳି ପାରେ ଅସମ୍ଭାଳେ। ତ୍ରାହି ବିଧାତା ବୋବାଳି ଛାଡ଼େ ଅସମ୍ଭାଳେ। ଅସାଷ୍ଟାମ ହୋଇ ପୁଣି ହୋଏ ମୋହଗତ ଅତି କ୍ଷୀଣ ହେବା ଦିଶେ ଜଗତର ମାତ। କେବଳ ଶରୀରେ ତାର ନିଶ୍ୱାସ ବହୁଛି ବଳ ବୀର୍ଯ୍ୟ ପରାକ୍ରମ ନାହିଁ ତାର କିଛି। ଦେବସଭା ତଳେ ଆସି ପ୍ରବେଶ ହୋଇଲା ଅତି କ୍ଳେଶେ ସଭାକୁ ସେ ଯାଇ ନ ଚାହିଁଲା। ଆହେ ଦେବଗଣ ତୁମ୍ଭେ ସମ୍ଭାଳ ଏ ମହି କଂସାସୁର ପାଦଭାରା ନ ପାରଇ ସହି। ସମସ୍ତ ଦେବତା ତୁମ୍ଭେ ଦେଖ ମୋ ଅବସ୍ଥା ତୁମ୍ଭେ ନିଶ୍ଚିନ୍ତେ ରହିଲେ ମୋର ଏଡ଼େ ଚିନ୍ତା। ତୁମ୍ଭର ଥାନ୍ତେ ମୁଁ ଯେ ହେଲି ବଡ଼ କଷ୍ଟି ଆନର ହାତରେ ତୁମ୍ଭେ ଦିଅ ତୁମ୍ଭ ସୃଷ୍ଟି। ସୁରଗଣ ରଖିପାର ଯେବେ ଏତେବେଳେ ଛାଡ଼ିବି ଏ ମହିଭାରା ପଡ଼ୁ ରସା ତଳେ। ତାହାର ଯୋଗୁଁ ହୋଇଲା ମୋର ଏତେ ଦୁଃଖ ତୁମ୍ଭଙ୍କୁ କହିଲି ମୋତେ ପାରିଲେ ହୋ ରଖ। ଶପଥ ଗୋଟା ବ୍ରହ୍ମାଣ୍ଡ ବହିଅଛି ଶିରେ ସକଳ ରାଜ୍ୟରେ ଚିନ୍ତା ଅଛି ମୋଠାରେ। ମୋହର ଅଭାବେ କେହି ନ ପାରିବେ ରଖି ଏକଥା ପ୍ରମାଣ ଶୁଣୁ ଥାଅ ଅଷ୍ଟ ଆଖି। ମୁହିଁ ଯେବେ ଶସ୍ୟଜାତ ନ କରିବି ଭଲେ ହତ୍ୟା କାହାକୁ ଲାଗିବ ପ୍ରାଣୀମାନେ ମଲେ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଏ ଚାରି ମୋହ ଉପରେ ସଞ୍ଚିଲ ତୁମ୍ଭେ ଦେବ ହରି। ବ୍ରହ୍ମଲୋକଠାରୁ କୀଟ ପତଙ୍ଗ ପର୍ଯ୍ୟନ୍ତେ ମୋର ନ ରଖିଲେ କହ ବର୍ତ୍ତିବେ କେମନ୍ତେ। 84 କୋଟି ଜୀବଜନ୍ତୁ ଏ ଯେ ଲେଖା ଚରାଚର ଜୀବଜନ୍ତୁ ରଖିଛି ମୁଁ ଏକା। ହବି ହୋମ ଯାଗ ଯଜ୍ଞ ମୋ ଉପରେ କଲ ଅନନ୍ତ କୋଟି ବ୍ରହ୍ମାଣ୍ଡ ମୋ ଶିରେ ସ୍ଥାପିଲ। ବନ କନ୍ଦର ଆଦି ଯେ ମେରୁ ଅଷ୍ଟଗିରି ସାପତ ସମୁଦ୍ର ନଦୀ ସବୁ ଅଛି ଧରି। କ୍ଷିତିପତି କ୍ଷତ୍ରୀ ଯେତେ ଅଛନ୍ତି ସଂସାରେ ସମସ୍ତ ଅର୍ଦ୍ଦଳି ସିନା ମୋହରି ଉପରେ। ତୁମ୍ଭେ ଦେବତାଏ ସିନା ହୋଇଛ ଅଗ୍ରଣୀ ମୋର ନଥିଲେ ସଂସାର ହେବ କେହ୍ନେ ପୁଣି। ଏକଥା ତଦନ୍ତ କରି ବିଚାର ସକଳ ନିଶ୍ଚେ ଜାଣ ରସା ତଳେ ପଡ଼ିଲା ସୟଳ। ଏତେ ବୋଲି ଦେବୀ କାନ୍ଦେ କ୍ରୋଧ ଭର ହୋଇ ଉଚ୍ଚେ ରୋଦନ କରଇ ଦେବଗଣ ଚାହିଁ। ବସୁଧା କୂଳ ଦେଖି ବୋଲେ ପୁରନ୍ଦର କଂସର ଧାଡ଼ି ଲାଗିଲା ମାଗୋ ଚରାଚର। ମାଗୋ ତୁମ୍ଭ ତହୁଁ ମୋର ଅଧିକ ବେଦନା ପ୍ରତ୍ୟକ୍ଷେ ମାଗୋ ଦେବଙ୍କ ଦୁଃଖ ଦେଖୁ କିନା। ପ୍ରଥମେ କଂସ ଅଇଲା ଦଣ୍ଡ ଗୋଟା ଭିଡ଼ି ଅମର ଭୁବନ ଯାକ ଦେଲାକ ଉଜାଡ଼ି। ଦେବ ଭଣ୍ଡାର ମାନ ସେ ସବୁ କଲା ଜୁର ବାରସ୍ୱତୀ ଭୁବନକୁ କଲା ନାରଖାର। ଅଇଲାକ ଏକ ରଥ ଚଢ଼ି ଆର ବେଳେ ମଥୁରାକୁ ଧରି ବାନ୍ଧି ନେଲା ରଥେ ବଳେ। ଝିଙ୍ଗାସ କରି ଆମ୍ଭଙ୍କୁ ଦୁଃଖ ଦେଲା ଯେତେ ଦେହ ବହି ଏ କଷ୍ଟ ଗୋ ସହିବାକୁ କେତେ। ନୁହଁ ତୁମ୍ଭେ ବିକଳ ଗୋ ସମ ଏକ ଧର ଏ କଷ୍ଟରୁ ନାରାୟଣ କରିବେ ଗୋ ପାର। ସବୁ କାଳେ ପ୍ରାଣୀଙ୍କର ଦୁଃଖ ଭରା ନାହିଁ ଦୁଃଖ ସୁଖ ବେନିଫଳ ଦେହ ଅଛି ବହି। ଏକଥା ବିଚାରିଲେ ଗୋ ହୋଇ ପୁଣ କିସ ଯାହା ଲଲାଟେ ଗୋ ଲିଭିଛନ୍ତି ପୀତବାସ। ଏତେକ କହିଲେ ତହିଁ ବିବୁଧର ନାଥ ନିଶ୍ୱାସ ଛାଡ଼ି କପାଳେ ଦେଇ ନିଜ ହାତ। ଚିନ୍ତା ଭରେ ବୃହସ୍ପତି ମୁଖ ଦେଲେ ଚାହିଁ ବୋଇଲେ କଷଣ ପାରି କରିବାକୁ କେହି। କଂସ ଭୟରୁ କେମନ୍ତେ ହୋଇବାକ ପାର ଅମର ଗଣେ ହୋ କର ଏଥକୁ ବିଚାର। ସଂଗ୍ରାମରେ କଂସ ରାଜା ନୁହେଁ କେବେ ସାଧି କି ଉପାୟ କରିବା କହ ବିବୁଧାଦି। ଦୁଇ ବେଳ ଧାଡ଼ିରୁତ କରି ଧର୍ମ ବଳେ ଏବେଳ ଅଇଲେ ସବୁ ସମ୍ଭାରିବ ବଳେ। ଏବେଳ ଅଇଲେ ସବୁ ସଂହାରିବ ରୋଳେ। ପଡ଼ୁ ଏହି ସ୍ୱର୍ଗ ଭୋଗ ପଳାଇବା ଛାଡ଼ି ଆମ୍ଭର ଗଲେ ପଛକେ କଂସ ବସୁ ମାଡ଼ି। ଶରୀରେ ତ ପ୍ରାଣ ଥିଲେ ସବୁ କରି ପାରି ପ୍ରାଣ ଛାଡ଼ି ଗଲେ କେହି ନୁହଁ କାହାରି। ସ୍ୱର୍ଗ ନ ଛାଡ଼ିଲେ ପ୍ରାଣ କରି ଆମ୍ଭେ ତେଜ୍ୟା ଏମନ୍ତ ବୋଲି ବୋଇଲେ ଯହୁଁ ସୁର ରାଜା।
कहती जे देव इंद्र वाक्ये बृहस्पति किंपा एकथा कहिल आहे सुरपति। इंद्र बोइले शरीरे भय जेबे पड़े पूर्व काल रे नथिले वीर केड़े केड़े। स्वर्गपुरे सबु काले असुरंक भय विधातार बुद्धि बले हुवंती जे क्षय। बसु नामे सत्य जोगे मघ बाजे इंद्र आस्थान रे बसी थिला घेनी सुरबुंद। एमंत समये तही तारका बाहिला अजोगे सबु देवंक परे धाड़ी देला। सेनापति कार्तिकेय ताहाकु माइला तेबे जाई देवंकर कष्ट पार गला। से कथा तुम्भे चक्षुरे देखिच प्रत्यक्ष हिरण्यकशिपु तार भाई हिरण्याक्ष। बड़ प्रतापी दानव वीर दुई भाई स्वर्ग मर्त्य पाताल रे जीणंता के नहीं। महावराह रूपरे प्रभु नरहरि दंते पृथ्वी धइले हिरण्य बिदारी। भाईर छळे हिरण्य कशिपु असुर विष्णुर वैरी होई नासिला संसार। प्रह्लाद नामे ता पुत्र श्रीहरि भकत मारिवा पाई उपाय कला से बहुत। भकत को जहु मारी न पारिला कोपे गोविंद जे बिदारिला नरसिंह रूपे। पूर्वे मधु कैठव दैत्य अवतार महाप्रलय जल को नाही तांक डर। पसंतेण पाणी तांकु हुए आंठुआणी चक्रे ताहांकु काटिले देव चक्र पाणी। मसी गुंडा करी तांकु भांगी सतेवार मेद मेदारे मेदिनी स्थापी चक्रधर। हिरण्यकशिपु बळे बळी दैत्य थिला केते थर यही स्वर्गपुर को बाहिला। देव भंडार अमृत आदि नेई बही नंदन वन सहिते बिलसिला सेही। स्वर्गपुर देवतांकु बळे देला तड़ी 9 सहस्र बरस बसे स्वर्ग माड़ी। जुकते असुराधिप प्रतापी से वीर उपाय करी माइले ताकु चक्रधर। बामन रूपे ताठारु भूमि दान घेनी तिनि पादे आक्रमिले तार पुर तिनि। स्वर्ग मर्त्य पाताल को आनिले छड़ाई पाताले रखिले ताकु पुरे कभियाई। विश्रवार नंदन से पौलस्ती नाती रावण नामे असुर अटे महाक्षत्री। अनेक बार स्वर्ग को दिग विजे कला लंकागढ़ को देवंकु बांधी घेनी गला। ब्रह्मांकर अणनाते वीर चूड़ामणि स्वर्ग मर्त्य पाताले से होइले कारिणी। ब्रह्मांक बरे 56 गंडा जुग आयु 72 पुत्र तार वीर बर राहु। 13 नाती पुणी अति हिंगहळ एके एके जिणंती से 10 दिगपाळ। रुद्र ब्रह्मा आदि जिणी न पारंती रणे 14 ब्रह्मांड एका साधिला से रणे। जेते बेले आस्थान रे बसई से जाई विष्णु पद तले ताल धरी गीत गाई। विष्णु बदले मु ताल धरी गीत गाई। ब्रह्मा मर्दल धरती ईश्वर नाचंती नारद बीणा धरिण तांडव करती। पुष्पमाल पार गले दिए पुणी मोही पुष्पमाल तार गले दिए पुणी मोही। मुख देखई दर्पण चंद्र धरी थाई जम वैद्यपणे नित्य करु थाई सेवा। तामढ़ियाल दैत करे अग्निदेवा वरुण जोगाऊ थाई बास पाणी नित्य। भंडारर अधिकारी कुबेर दैवत पवन घेनी बिंचणी आलट ढालती। नैऋत देवता जे मार्जना करती। सहस्रे किरण धरी देव छायापति दिहुड़ी धरिण उभा होई थाए नीति। आबर देवता माने जगंती पहरा रावण पथे पकांती चंदनर छेरा। एही अनुक्रमे राजा दशानन राय 14 ब्रह्मांडे ताकू जीणंता के नोहे। दशरथ कोले जन्मी रामचंद्र राय लंका विध्वंसी सबंशे कले ताकू क्षय। बंधु बांधव सहिते सबु मराइला सीतांकु चोराई आनी आपे क्षय गला। देवगुरु बोइले हो शुण सचिपति एड़े एड़े वीर माने थिले एही पृथ्वी। एथिरु बड़ संकट थिला जान पूर्वे एमही भारा हेला कि तांको ठारू एबे। ए तुम्भंकु स्वर्गपुरे इंद्रपद देला सरस्वती बसिबारु कंठे दया कला। ब्रह्मा विष्णु महेश्वर ए 3 देवता 14 भुवने पुणी एमाने करता।
ସେ ତୁମ୍ଭଙ୍କୁ ଦେଇଛନ୍ତି ସ୍ୱର୍ଗେ ଇନ୍ଦ୍ର ଭୋଗ। ନିହନ୍ତା ବିହନ୍ତା ସେହି ସୁଯୋଗ କୁଯୋଗ। ତାହାଙ୍କ ଆଜ୍ଞାରେ ସିନା ଆମ୍ଭେମାନେ ଥାଇ ଅନନ୍ତ ଶଯ୍ୟାରେ ଶୋଇଅଛନ୍ତି ଗୋସାଇଁ। ଅଷ୍ଟକୁଳା ନାଗମାନେ ପ୍ରଣମିତ ହୋଇ ଅଛନ୍ତି ପାରୁଷେ ଫଣା ଢାଙ୍କୁଣିକି ଦେଇ। ତାହାଙ୍କ ଛାମୁରେ ଚାଲ ଜଣାଇବା କଥା ତେବେ ଆମ୍ଭର ଫିଟିବ ସିନା ମନ ବ୍ୟଥା। ତାହାଙ୍କ ବିନୁ ଆମ୍ଭର ନାହିଁ ଅନ୍ୟ ବିଧି ଏକଥା ହେଲେ ହୋଇବ ସବୁ କାର୍ଯ୍ୟ ସିଦ୍ଧି। ଏକଥା ଯାକ ସକଳ କରେ ଯେଉ ନାଶ ଯେ ଯାହାର ମନ ବାଞ୍ଛା ଲଭଇ ଅବଶ୍ୟ। ଏକଥା ବିଚାର ତୁମ୍ଭେ ନ କର କିମ୍ପାଇଁ ତାଙ୍କ ବାହାରେ ଉପାୟ ଆନ କିଛି ନାହିଁ। ଏତେ ବିଚାରି ଦେବତା ମାନେ ଶୁଭ ବେଳେ ଯାନବାହାନ ଆରୋହୀ ଗଲେ ଅନୁକୂଳେ। ସକଳ ଦେବତା ଆଗେ ବସୁଧାକୁ ଧରି ବିଧାତାର ପାଖକୁ ଯେ ଗଲେ ଶୋକ କରି। କୁଶକେତୁଙ୍କ ଛାମୁରେ ମିଳିଲେ ସକଳେ ସନ୍ଧ୍ୟା ସାରି ଆସ୍ଥାନରେ ବସିବାର ବେଳେ। ଉତ୍ତରୀ ସୁବର୍ଣ୍ଣ ସୂତା କନ୍ଧେ ଅଛି ପଡ଼ି ସୂଚ ପ୍ରୋକ୍ଷଣୀ ଆବର ସୂଚ କୁଶ ବିଡ଼ି। ଦୋହରା ଭସ୍ମ କପାଳେ ହସ୍ତେ ଜପା ମାଳି ବେଦ ମନ୍ତ୍ର ପୁସ୍ତକ ଯେ ହୃଦେ ଅଛି ଝଳି। ବିଶୁଦ୍ଧ ହରିଚନ୍ଦନ ଉତ୍ତରୀ କନ୍ଧରେ ଶୁକ୍ଳ ଦିବ୍ୟ ବସନ ଶୋଭିତ କଟିରେ। କୃଷ୍ଣବର୍ଣ୍ଣ କେଶ ଜାଲ ଲମ୍ବିତ ମସ୍ତକେ। ବେଢ଼ି ବସିଛନ୍ତି ବ୍ରହ୍ମ ଋଷି ଚାରିପାଖେ। ବେଦକାଣ୍ଡ ଗୋଟିଏ ତ ଜମ୍ବୁ ନଦ ଶୋଭା। ମୁଖ ପଦ୍ମ ହରିଛି କି ଚନ୍ଦ୍ରମାର ପ୍ରଭା। ବକ୍ଷସ୍ଥଳରେ ପଡ଼ିଛି ଦିବ୍ୟ ସରୁ ଦାଢ଼ି। କୃଷ୍ଣାଜୀନ ଛାଲ ଗୋଟି ବସିଛନ୍ତି ମାଡ଼ି। ହସ୍ତେ ସ୍ଫଟିକ ତୁଳସୀ ରୁଦ୍ରାକ୍ଷର ମାଳ। ପଦ୍ମ ପୁଷ୍କର ଉଦରେ ଶୋଭା ବକ୍ଷସ୍ଥଳ। ଅନାଦି ନିରଞ୍ଜନ ସେ ବସି ମହାସୁଖେ। ଅନାଦି ନିରଞ୍ଜନ ସେ ବସି ମହାସୁଖେ। ବୃହତ ସାମ ଗାୟନ କରି ଚତୁର୍ମୁଖେ। ଏହି ସମୟେ ଯାଇ ମିଳି ସୁରଗଣ ଛାମୁରେ ଯେ ନମସ୍କାର କରନ୍ତି ତକ୍ଷଣ। ଦେଖା ଦରଶନୀ ଧନ ଆଗେ ଥୋଇ ଦେଇ ଛାମୁରେ ଯେ ଏକମୁଖେ ପଡ଼ିଲେ କଷୋଇ। ଶିରେ କର ଦେଇ ବୋଲି ତ୍ରାହି ତ୍ରାହି ଗିର। ଭୋ ପିତା ତୁମ୍ଭେ ଯେ ପ୍ରତିକାର କର। ଭୋ ପିତା ତୁମ୍ଭେ ଯେ ୟାର ପ୍ରତିକାର କର। ନୟନରୁ ଅଶ୍ରୁ ଜଳ ବହେ ଘନ ଘନ। ଚିନ୍ତା ଭରେ ଆରତ ଯେ ଦେବତାଙ୍କ ମନ। ଛାମୁରେ ବସୁଧା ରହି କରପତ୍ର ଯୋଡ଼ି। କ୍ଷଣକେ ଉଭା କ୍ଷଣକେ ଭୂମି ତଳେ ପଡ଼ି। ଏମନ୍ତ ସେ ଶତବାର ହୋଇ ପ୍ରଣମିତ। ଦେଖିଣ ପ୍ରସନ୍ନ ହେଲେ ଜଗତର ତାତ। ବୋଲନ୍ତି ଦେବଗଣଙ୍କୁ ଚାହିଁ ପିତାମହ। କିମ୍ପାଇଁ ଅମର ବୃନ୍ଦ ଅଇଲ ହେ କହ। ଅବ୍ୟାହତ ପୁରୁଷ ଯେ ତୁମ୍ଭେ ପୁଣ୍ୟ ଦେହି। ତୁମ୍ଭର ଅମର ସ୍ୱର୍ଗ ପୁରେ ଭୟ କାହିଁ। କ୍ଷୁଧା ତୃଷ୍ଣା ବାଧା କିଛି ନାହିଁ ତୁମ୍ଭ ଅଙ୍ଗେ। ପୁଣ୍ୟ ପୁରୁଷେ ଯେ ଅଛ ପୁଣ୍ୟ ଗୋଷ୍ଠୀ ସଙ୍ଗେ। ଅବିକାର ପୁରୁଷ ଯେ ନିହନ୍ତା ବିହନ୍ତା। ଅମର ଭୁବନେ ଥାଇ ତୁମ୍ଭର କି ଚିନ୍ତା। ବିଧାତାର ମୁଖୁ ଶୁଣି ଏସନକ ବାଣୀ। କହନ୍ତି ଯେ ଆଗଭର ହୋଇ ସହସ୍ର ଯୋନି। ଭୋ ଦେବ ହେ ପିତାମହ ଶୁଣ ସାବଧାନେ। ଅରକ୍ଷ ହେଲୁ ଏଥର ଆମ୍ଭେ ଦେବଗଣେ। ଅମର ଭୁବନେ ଯହୁଁ ନ ପାରିଲୁ ରହି। ତେଣୁ ତୁମ୍ଭର ଛାମୁକୁ ଅଇଲୁ ଜଣାଇ। କଂସାସୁର ଧାଡ଼ି ଯହୁଁ ସ୍ୱର୍ଗକୁ ଲାଗିଲା। ବାରସ୍ପତି ଭୁବନ ଏ ତୋର ନାଶ ଗଲା। ତୁମ୍ଭେ ଅନ୍ତର୍ଯ୍ୟାମୀ ଜାଣ ସର୍ବ ଦୁଃଖ ସୁଖ। କଂସ ଭୟରେ ପାଇଲୁ ଆମ୍ଭେ ବଡ଼ ଦୁଃଖ। ସ୍ୱର୍ଗେ ପଶି ଦେବତାଙ୍କୁ ବାନ୍ଧି ଘେନି ଗଲା। ଆମ୍ଭଙ୍କୁ ଯେ ନେଇ ବନ୍ଦୀ ମନ୍ଦିରେ ଭରିଲା। ଅମର ଭୁବନେ ପାଣି ଦ୍ରବ୍ୟ ଥିଲା ଯେତେ। ମଥୁରାପୁରେ ଭରିଲା ଆମ୍ଭର ସାକ୍ଷାତେ। ଦୋଷୀ ଅପରାଧୀ ଲୋକ ପରି ବାନ୍ଧି ନେଲା। ମଥୁରା ରାଜି ଆମ୍ଭଙ୍କୁ ବହୁ ଶାସ୍ତି ଦେଲା। ଦେବ ଭଣ୍ଡାର ନନ୍ଦନ ବନ ଗୋଟା ଭାଙ୍ଗି। ସୁସ୍ୱାଦୁ ଫଳ ସକଳ ହେଲା ଦୈତ୍ୟ ଭୋଗୀ। ଦେବସ୍ତ୍ରୀ ଭୋଗ କଲା ସୁଧା ପ୍ରାୟ ବୁଝି। ଯମ ଦେବତା ହସ୍ତରୁ କାଢ଼ି ନେଲା ପାଞ୍ଜି। କାହାରି ମନେ ହରଷ ଭାବ ତିଳେ ନାହିଁ। ସ୍ୱପ୍ନରେ ଦେଖୁଛୁ କଂସ ଆସୁଛି କି ବାହି। ଥୋକାଏ ଦେବତା ସ୍ୱର୍ଗ ପୁର ଛାଡ଼ି ଗଲେ। କପିଳାସ କନ୍ଦରେ ସେ ଯାଇ ନ ରହିଲେ। ତଥାପି ଆମ୍ଭେ ଯେତେକ ସ୍ୱର୍ଗପୁରେ ଥିଲୁ। ଶରୀରେ ଯେ ପ୍ରାଣ ନାହିଁ ସ୍ୱରୂପ କହିଲୁ। ଭୋ ଦେବ ପିତାମହ ହେ କର ପ୍ରତିକାର। ପାରିଲେ ତୁମ୍ଭର ସ୍ୱର୍ଗପୁର ରକ୍ଷା କର। 56 କୋଟି ଜୀବଙ୍କ ଅଟ ତୁମ୍ଭେ ପ୍ରଭୁ।
କାରଣ ଧାରଣ ତୁମ୍ଭେ ଉଦାହରଣ ବିଭୁ। ଏଥିର ତଦନ୍ତ କରି ବୁଦ୍ଧି କହି ଦେବା। ଅନୁଗ୍ରହ କରି ଆମ୍ଭ ଭକତି ଘେନିବା। ତୁମ୍ଭେ ସେ ସଚରାଚର ସ୍ଥାପିଲ ଧରଣୀ। ଜୀବଜନ୍ତୁ ଆତଜାତ ହେବେ କାହିଁ ପୁଣି। ତୁମ୍ଭେ ଯେବେ ଅନୁଗ୍ରହ ନ କରିବ ସ୍ୱାମୀ। ନିଶ୍ଚେ ଆମ୍ଭ ସଙ୍ଗେ ନାଶ ଯିବ ସ୍ୱର୍ଗଭୂମି। ଅଗୋଚର ହେଲା ତୁମ୍ଭେ ପ୍ରତ୍ୟକ୍ଷରେ ଦେଖ। ଉପାୟ କରିଣ ଏବେ ସ୍ୱର୍ଗପୁର ରଖ। ଅନେକ କାକୁସ୍ଥ ଯହୁଁ ହେଲେ ଦେବଗଣ। ଧାତା ବୋଲନ୍ତି ହେ ତୁମ୍ଭେ ଦେବଗଣ ଶୁଣ। ବାସବକୁ ବୋଇଲେ ହେ ହୋ ଶୁଣ ସଚିନାହା। ପ୍ରତ୍ୟକ୍ଷ କହିବା ତୁମ୍ଭେ ନ ଜାଣ କି ତାହା। ସୃଷ୍ଟି ଭିଆଣର ସେନା ଆମ୍ଭେ ଯେ କରତା। ରଖିବା ଲୋକ ତୁମ୍ଭଙ୍କୁ ଶ୍ରୀ ବିଷ୍ଣୁ ଦେବତା। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଏ ଚାରି। ଏ ଜୀବଜନ୍ତୁଙ୍କୁ ଆମ୍ଭେ ଭିଆଇ ଯେ ପାରି। ସୃଷ୍ଟି ଭିଆଇବା କଥା ଲାଗଇ ଆମ୍ଭନ୍ତ। ନାରାୟଣ ବିନା ଆନ ନୁହେଁ ସାମରଥ। ଅନାଦି ନିରଞ୍ଜନର ଆମ୍ଭେ ତିନି ଶାଖା। କେବଳ ରୂପ ଯେ ଭିନ୍ନ ସବୁ ଜାଣ ଏକା। ଶରୀର ଭିନ୍ନ ଆମ୍ଭର ଆତ୍ମା ଅଟେ ଏକ। ସ୍ୱରୂପ କହୁଛି ମୁହିଁ ଶୁଣ ଦେବଲୋକ। ନିରାକାର ଠାରୁ ଆମ୍ଭେ ତିନି ଭ୍ରାତା ହେଲୁ। ପ୍ରକୃତି କି ଭିନ୍ନ ଭିନ୍ନ କରିଣ ବହିଲୁ। ଶୂନ୍ୟବାସୀ ଠାରୁ ଆମ୍ଭେ ହେଲୁ ଅବତାର। ଅଦଭୁତେ ଶବଦେକ ଶୁଭିଲା ଆବର। ଆଉ ତିନି ଭ୍ରାତ ତୁମ୍ଭେ କର ଦେବ କର୍ମ। ହରିବ ଯେ ଭାରାଭାର ସଞ୍ଚିବ ଯେ ଧର୍ମ। ମନ୍ତ୍ର ପୋଥି ଗୋଟି ମୋତେ ଶୂନ୍ୟୁ କାଢ଼ି ଦେଲେ। ଏହା ଘେନି ସୃଷ୍ଟି ତୁମ୍ଭେ କର ହେ ବୋଇଲେ। 14 ଭୁବନେ ଜୀବଜନ୍ତୁ ଛନ୍ତି ଯେତେ। ଏ ପୋଥି ଘେନି ଭିଆଅ ଆଜ୍ଞା ଦେଲେ ମୋତେ। ନାରାୟଣଙ୍କୁ ବୋଇଲେ ସୃଷ୍ଟି ରକ୍ଷା କର। ଦୁଷ୍ଟ ନାଶୀ ନିବାରିବ ପୃଥିବୀର ଭାର। ଆହେ ବିଷ୍ଣୁ ଦେବତା ପାତ ଦକ୍ଷିଣ କର। ଶୁଣ ଦକ୍ଷିଣ ହସ୍ତ ଦେଖାନ୍ତି ଚକ୍ରଧର। ଆହେ ବିଷ୍ଣୁ ଦେବତା ପାତ୍ର ଦକ୍ଷିଣ କର। ଶୁଣି ଦକ୍ଷିଣ ହସ୍ତ ଦେଖାନ୍ତି ଚକ୍ରଧର। ଶୂନ୍ୟରେ ଚକ୍ର ଦେଲେ ଶ୍ରୀ ବିଷ୍ଣୁ କରେ ତୋଳି। ସେହି ଚକ୍ରେ ପୃଥିବୀ ରଖିବ ପ୍ରତିପାଳି। ରୁଦ୍ରଙ୍କୁ ବୋଇଲେ ତୁମ୍ଭେ ଘେନ ଯୋଗ ଦୀକ୍ଷା। ପ୍ରଳୟେ ଅନ୍ତ କରିବ ଦେବ ଯୋଗ ଶିକ୍ଷା। ଏହା ଶୁଣି ଦେବେ କଲେ ଈଶ୍ୱରଙ୍କୁ ଧ୍ୟାନ। କପିଳାସ କନ୍ଦେ ଥାଇ କମ୍ପିଲା ଆସନ। ଉମାର ବର ଆସ୍ଥାନ ମାଡ଼ି ବସିଥିଲେ। ଦେବଙ୍କର ଆକୁଳେ ଯେ ଧ୍ୟାନରେ ଜାଣିଲେ। ପାର୍ବତୀଙ୍କ ମୁଖ ଚାହିଁ ବୋଲନ୍ତି ଶଙ୍କର। ଦେବେ ଯେ ଚିନ୍ତିଲେ ଆମ୍ଭେ ଯିବୁ ଧାତିକାର। ଏତେ ବୋଲି ସଦାଶିବ ବୃଷଭ ଆରୋହୀ। ଅନ୍ତରିକ୍ଷେ ନବଲକ୍ଷ ଡମ୍ବରୁ ବଜାଇ। 14 କୋଟି ଶିବଗଣ ଆଗରେ ଚଳାଇ। କାର୍ତ୍ତିକ ନନ୍ଦୀ ଭ୍ରୁକୁଟି ଗହଣରେ ରହି। ଖେଚର ଭୂଚର ଆଦି ଭୈରବ ସଙ୍ଗେ। ଦିଗମ୍ବର ଲଙ୍ଗୁଟି ଯେ ବିଭୂତି ସର୍ବାଙ୍ଗେ। ହିମବନ୍ତର ନନ୍ଦିନୀ ବସିଛନ୍ତି କୋଳେ। ଧାତିକାରେ ବିଜେ କଲେ ସୁଢଳେ କୁଶଳେ। କୁଶକେତୁ ବ୍ରହ୍ମପୁରେ ମିଳିଲେ କଶିବ। ଦୂରରୁ ଶୁଭିଲା ଯହୁଁ ଡମ୍ବରୁର ରବ। ଈଶ୍ୱର ବିଜେ କରିବା ଜାଣି ଦେବତାଏ। ପାଛୋଟି ଗଲେ କ ଏକାଦଶ ଜୁଣ ଯାଏ। ଦେବଗଣ ସଙ୍ଗେ ଘେନି ଦେବ କାଶୀବାସୀ। ଅନେକ ମତେ ପୂଜନ୍ତି ତହିଁ ସ୍ୱର୍ଗବାସୀ। ବିଧାତା ଦୃଷ୍ଟି ଗୋଚରେ ବୃକ୍ଷୁ ଓହ୍ଲାଇଲେ। ଧାତି ଦେଖି ସଦାଶିବ ନମସ୍କାର କଲେ। ଧାତି ଶିବ ଦୁହେଁ ହେଲେ କୋଳ ସମ୍ଭାଷଣ। ବେନି ଦେବ ବସିଲେ ଯେ ଏକଇ ଆସନ। ଈଶ୍ୱରଙ୍କ ସଙ୍ଗରେ ଶିବଗଣ ଥିଲେ। ଧାତାଙ୍କୁ ସେମାନେ ଯାଇ ବେଢ଼ିଣ ବସିଲେ। କହନ୍ତି ଯେ ସଦାଶିବ ଧାତା ମୁଖ ଚାହିଁ। ସକଳ ଦେବତା ମେଳ ହେଲେ କାହିଁ ପାଇଁ। ସମସ୍ତଙ୍କ ନୟନରୁ ବହେ ଅଶ୍ରୁଜଳ। ଏତେ ଆକୁଳ କିମ୍ପାଇଁ 10 ଦିଗପାଳ। କେଉଁ କାରଣେ ଆମ୍ଭଙ୍କୁ ସୁମରିଲେ ଦେବେ। ଏକଥା ସଂକ୍ଷେପି କହ ଶୁଣି ତାହା ଆମ୍ଭେ। ଧାତା ବୋଇଲେ ହୋ ତୁମ୍ଭେ ଶୁଣ ସଦାଶିବ। ତ୍ରିଦଶର ଅଧିପତି ଅଟେ ଆମ୍ଭ ଜୀବ। ତୁମ୍ଭେ କି ସେହି କଥା ନ ଜାଣ ସଦାଶିବ। ଦେବ ଆକୁଳ ତୁମ୍ଭଙ୍କୁ ହେଲା ଅସମ୍ଭବ। ଭୋଜବଂଶରେ ଜନମି ଉଗ୍ରସେନ ସୁତ। କଂସାସୁର ନାମରେ ସେ ଜଗତେ ବିଖ୍ୟାତ। ପ୍ରତିଜ୍ଞା ସାମରଥା ସେ ଅଟେ ମହାମଲ୍ଲ। 14 ଭୁବନକୁ ସେ ହୋଇଅଛି ସଲ। ସମସ୍ତ ନୃପତିଗଣ ସଂଗ୍ରାମେ ଜିଣିଲା। ମଥୁରାକୁ ଦେବତାଙ୍କୁ ବାନ୍ଧି ଘେନିଗଲା। ଅନେକ ଯେ ଉପଦ୍ରବ କରେ କଂସରାୟ। ଦେବ ଦାନବ ମାନବ ସବୁ କଲା ଜୟ।
ମହାବଳିଷ୍ଠ ଅଟନ୍ତି ଅଷ୍ଟମଲ୍ଲ ସଖା ଅମର ବାରସ୍ୱତୀ ରେ ପଶି କଲା ଡକା। କୋଟି ଇନ୍ଦ୍ର ଏକ ହୋଇ ସଂଗ୍ରାମେ ନ ପଶି ଏକେ ଏକେ ସେହି ସ୍ୱର୍ଗ ପାରନ୍ତି ବିନାଶୀ। ବସୁମତୀ ନ ସହଇ ତାଙ୍କ ମହି ମହାଭାର ନବଦ୍ୱାର ବାଟେ ତାର ବହଇ ରୁଧିର। କଂସ ଭୟେ ଦେବତା ମାନେ ହେଲେ ଭ୍ରଷ୍ଟ ଛାଡ଼ିଲେ ସ୍ୱର୍ଗ ଭୁବନ ପାଇଲେ ଯେ କଷ୍ଟ। ଆମ୍ଭେ ବ୍ରହ୍ମା ବିଷ୍ଣୁ ରୁଦ୍ର ଅଟୁ ତିନି ଜଣ ଆମ୍ଭେ ବ୍ରହ୍ମା ବିଷ୍ଣୁ ରୁଦ୍ର ଅଟୁ ଜଣ ତିନି। ସୃଷ୍ଟିର ଭିଆଣ ସବୁ କରୁ ଲାଭ ହାନି ଆମ୍ଭ ଆଶ୍ରିତେ ସମସ୍ତେ ଅଛନ୍ତି ଜଗତେ। ଅମର ଗଣ ଯେ ରହିଥାନ୍ତି ସ୍ୱର୍ଗ ପଥେ ସ୍ୱର୍ଗପୁରେ ଦେବତାଏ ନିଶ୍ଚିନ୍ତରେ ଥାନ୍ତି। ମର୍ତ୍ତ୍ୟମଣ୍ଡଳେ ଦାନବେ ସୁଖେ ବିହରନ୍ତି ମର୍ତ୍ତ୍ୟମଣ୍ଡଳେ ଦାନବେ ସୁଖେ ବିହରନ୍ତି। କେମନ୍ତେ ରକ୍ଷା ହୋଇବ ଏହି ନବ ସୃଷ୍ଟି ବିଷ୍ଣୁଙ୍କୁ କହିବା ଚାଲ ସର୍ବେ ହେଲୁ କଷ୍ଟି। ଆମ୍ଭେମାନେ କଂସକୁ ଯେ ନ ପାରିବୁ ମାରି ପ୍ରତ୍ୟକ୍ଷରେ କାଳ ନେମି ଅଛି ଅବତରି। ପୃଥ୍ୱୀନାଶ କରୁଛି ସେ କେତେ ହେଁ ସହିବା ସମସ୍ତେ ଚାଲ ବିଷ୍ଣୁଙ୍କୁ ଯାଇ ଜଣାଇବା। ଅନେକ ଦୈତ୍ୟ ପୃଥ୍ୱୀରେ ହୋଇଥିଲେ ଜାତ ପୃଥ୍ୱୀଭାର ନିବାରଣେ କରନ୍ତି ନିପାତ। ଏଥୁ ବଡ଼ ଦୈତ୍ୟଙ୍କର ଚମତ୍କାର ଭୟ ସବୁ କାଳେ ନାରାୟଣ କରନ୍ତି ତା କ୍ଷୟ। ଏବେ ଚାଲ ଯିବା ସର୍ବେ ବସୁଧା ବୋରି ନାରାୟଣ ଅଗ୍ରତରେ କରିବା ଗୁହାରି। ଏତେ ବୋଲି ସୁରଗଣ ହୋଇଲେ ବାହାର ଯେ ଯାହା ଯାନବାହନ ଚଢ଼ି ଧାତିକାର। ଦଧିମାଛ ପୂର୍ଣ୍ଣ କୁମ୍ଭ ଶୁଭ ଅନୁକୂଳେ ଉଷା କାଳେ ଦେବବୃନ୍ଦ ସକଳେ ଚଳିଲେ। ଧାତା ବୋଇଲେ ତୁମ୍ଭେ ଯେ ହୁଅ ଆଗୁସାର 33 କୋଟି ଦେବଙ୍କ ଉପରେ ଠାକୁର। ଦେବ ଋଷି ବ୍ରହ୍ମ ଋଷି ଘେନି ବେଦବର ହଂସ ଆରୋହୀ ହୋଇଲେ ଆପେ ଆଗୁସାର। ଜଗତ ପିତାମହ ଯେ ଈଶ୍ୱର ଅଛନ୍ତି 14 କୋଟି ଗଣଙ୍କ ମଧ୍ୟରେ ଚଳନ୍ତି ସଦାଶିବଙ୍କ ପଛରେ ଦେବ ଆଖଣ୍ଡଳ ସନ୍ନିଧେ 33 କୋଟି ଦେବ ଦିଗପାଳ। ଐରାବତ ଆରୋହୀ ଅଛି ଶସ୍ତ୍ର ଯୋନି ଅଷ୍ଟବସୁ ଦିଗପାଳ ମାନ ସଙ୍ଗେ ଘେନି। ସୁରପତିର ପଛରେ ଅଛନ୍ତି ବରୁଣ ମକର ପୃଷ୍ଠେ ଆରୋହୀ କରନ୍ତି ଗମନ। ସଂଯମନୀ ଦେବତା ସେ ଯମନ ଇରୁତ ମଇଁଷି ବାହନେ ଚଢ଼ି ଯାଏ ଜନ୍ତୁନାଥ। କାଳ ବିକାଳ ଆଦି ଯେ 96 ଦୂତେ ଏକମୁଖ ହୋଇ ହେଲେ ବାହାର ସମସ୍ତେ। ବଦନ୍ତି ଯେ ଶୁକ ମୁନି ଶୁଣନ୍ତୁ ହୋରାଏ ଏକ ଯୋଗେ ଚଳିଗଲେ ସବୁ ଦେବତାଏ। ଇଦଂ ମହାକାବ୍ୟ ଏହି ଶ୍ରୀହରିଙ୍କ କଥା ଦେବଗଣଙ୍କ ବାରତା କଂସର ବ୍ୟବସ୍ଥା। ପବିତ୍ର ଗଙ୍ଗା ଜଳ ଏ ଅଟେ ପୁଣ୍ୟମୟେ 2 ଅଧ୍ୟାୟ ଭାଗବତ ସମାପତ ହୁଏ। ଜୟ ସଦାଶିବ ତୁମ୍ଭେ କପିଳାସବାସୀ ଅଖିଳ ବ୍ରହ୍ମାଣ୍ଡନାଥ ଠାକୁର ସନ୍ନ୍ୟାସୀ। ଦେବାଧିଦେବ ରାଜ ଯେ ସୁରପୁ କର୍ତ୍ତା ପରମ ମହେଶ୍ୱର ହେ ମହାବ୍ରହ୍ମବେତା। ଅଷ୍ଟାଙ୍ଗ ଯୋଗ ଧାରଣେ ଯାର ଭୋଜମତି ଅଷ୍ଟାଙ୍ଗ ଯୋଗ ଧାରଣେ ଯାର ଭୋଳମତି। ତ୍ରାହି ଚିନ୍ତାମଣି ତୁମ୍ଭେ ଯୁଗାନ୍ତ ମୂରତି। ତୁମ୍ଭ କଳ୍ପନାରୁ ହେଲା ଏ ସଂସାର ଜାତ ସନାତନ ପୁରୁଷ ତୁ ଜଗତର ତାତ। ଅଷ୍ଟାଙ୍ଗ ଯୋଗ ସାଧନେ ସିଦ୍ଧ ଯାର ତନୁ ଅପୂର୍ବ ଚକ୍ଷୁ ତୁମ୍ଭର ଚନ୍ଦ୍ରାନନ ଭାନୁ। ପୃଥିବୀ ଆପ ତେଜ ଯେ ବାୟବ୍ୟ ଆକାଶ ଏ ପଞ୍ଚଭୂତରେ ତୁମ୍ଭେ କରିଥାଅ ବାସ। ନମସ୍ତେ ହେ ସଦାଶିବ ଉମା ପ୍ରାଣବନ୍ଧୁ ଜୟ ଜୟ ବିଶ୍ୱନାଥ କୃପା ଜଳ ସିନ୍ଧୁ। ନମସ୍ତେ ସଦାଶିବ ହେ ଆଦି କନ୍ଦ ଯୋଗୀ ନମସ୍ତେ ସଦାଶିବ ହେ ଅଟ ମହାଭାଗୀ। ଜୀବଜନ୍ତୁଙ୍କ ବେଦନା ମାନ ସବୁ ଜାଣ ମହାପ୍ରଳୟକୁ ନାଥ ତୁମ୍ଭେ ପରିମାଣ। ବାଲୁକା ଲିଙ୍ଗ ସ୍ଥାପିଣ ପୂଜନ୍ତି ଯେ ଭାବେ ଦୁଦୁରା ଅରଖ ବେଲପତ୍ର ଶ୍ଵେତ ଦୁବେ। ପାଆନ୍ତି ଯେ ଇନ୍ଦ୍ରପଦ ଅଚଳ ସମ୍ପଦ ମହିମା ସାଗର ବେଦ ବେଦାନ୍ତ ତହୃଦ। କରତାଳି ମାରି ତୁମ୍ଭ ଛାମୁରେ ଯେ ନାଚି ଦିଗପାଳଙ୍କ ସମ୍ପଦ ଦିଅ ତାଙ୍କୁ ଯାଚି। ତୁମ୍ଭ ମହିମା ଅନନ୍ତ ତାର ଅନ୍ତ ନାହିଁ 50 ବର୍ଣ୍ଣର ଭେଦ ପାରିବ କେ କହି। କିଞ୍ଚିତ ଭକତି ନାଥ ଘେନିବା ମୋହର ମହାଭୟ ଫେଡ଼ି ମୋର ଦୋଷ କ୍ଷମା କର। ସେହି ବିଶ୍ୱନାଥଙ୍କର ଚରଣେ ମୋ ସେବା ହରିବଂଶ ପଦ କଣ୍ଠେ ବସି କହିଦେବା। ଜନ୍ମ ମୂରୁଖ ମୁଁ ନ ଜାଣେ ପାଠ ଶାଠ ଅଦାନୀ ଅପାତ୍ର ମୁଁ ନ ଜାଣେ ଦିବ୍ୟ ବାଟ। ପୂର୍ବ ତପ ବଳେ ଜାତ ହେଲା ଯାହା ଚିତ୍ତେ ତେଣୁ ଭକ୍ତିଯୁକ୍ତ ତୁମ୍ଭ ଚରଣ ଅଗ୍ରତେ।
आहे ବିଶ୍ୱନାଥ ତୁମ୍ଭେ ସୁଦୟା କରିବ, ଅଚ୍ୟୁତ ଦାସକୁ ହରି ବଂଶ କହିଦେବ। ହରି ବୋଲ।